नमस्कार अर्गस क्राउन जो लाइव को स्वागत करुछि मु निवेदिता दर्शक बंधु राज्य रे कैभली भाबे कोविड महामारी समय रे विद्युत दर को वृद्धि करा जायछि जाके बोच्छ ऊपर ललिता बेडा सदस्य लगातार भाबे राज्य सरकार दुई दुई थर विद्युत शुल्क वृद्धि करछन्ति। अप्रैल मास रे 30 पैसा वृद्धि करा गला तेनु कोठना कोठी ए टोका वृद्धि करा जिबा जो भली भाबे राज्य रे जो स्थिति दे वर्तमान समस्त गति करछन्ति या कोठना कोठी प्रभाव पकाउछि सेवा कम टिकस अधिक विद्युत दर को नहीं राज्य सरकार को ऊपर बरसी बीजेपी 14-20 जुलाई जाए बीजेपी जो पूरा राज्यव्यापी विक्षोभ कर 92 लक्ष उपभोक्ता वर्तमान समय रे राज्य रे अछंती जो उपभोक्ता माने विद्युत ऑफिस आकरे मध्य धारणा देबे बीजेपी जहाँ सहयोग लोडिछि बीजेपी अभियोग करिछि यूनिट पिछा कम टोकरे अन्य राज्य को बिकी अधिक टोंकारे राज्य सरकार किणुछंती एहा द्वारा राज्यवासी कष्ट सोउछंती आ ओडिसा हराउछे राजस्व कोटा कोटी जेतेबेले राज्य सरकार अधिक टोंकारे किणुछंती एवं कम टोकरे बिक्री करछंती कोटना कोटी राजस्व हानि हेउछि जा बीजेपी अभियोग करिछि आरिपदरे बाहर राज्य को यूनिट पिछा 3.21 टंका रे राज्य सरकार बिक्री करछंती किंतु अन्य राज्य ठारु 3.81 टंका रे किणुछंती अर्थात आपण अनुमान करंतु जेतेबेले यूनिट पिछा 3.21 टंका रे राज्य सरकार बिक्री करछंती सेबेले को समय रे राज्य सरकार अन्य राज्य ठारु 3.81 टंका किणुछंती ए टंका को नै राज्य सरकार विद्युत नीति उपरे मध्य प्रश्न उठाइछंती बीजेपी राज्य सभापति समीर महांती एवं राज्य सरकार को ठो उत्तर मागिछि बीजेपी तबे क्षुद्र एवं अति क्षुद्र शिल्प विशेष करी प्रभावित होइछंती अघोषित विद्युत काट ऑनलाइन रे पाठपडा ब्यात होइछि आरिबदरे आपण देखुतबे लो वोल्टेज वर्तमान समय रे एक बड़ प्रश्न जे चासी को राज्य सरकार प्रतारणा देउछंती जोति पई आपण अनुमान करंतु जे जते बड़े अघोषित विद्युत काट करा जाउची कोटना कोटी ओतरे लॉकडाउन समय घरे समस्त रहउछंती पिला माने ऑनलाइन रे पाठ पढुछंती एवं यार मधे चाषी जितेबाद बिलरे अर्थात निज जमीन में पा बढ़ेक जाऊँ मटर अन् रखुचे कि विद्युत पहुंची पा नहीं अघोषित विद्युत कार्य को चाषी समस्या भोगुच्छे या सह विद्युत दर को नहीं आज 92 लक्ष विद्युत उपभोक्ता कष्ट बीजेपी जेहेतु पखापाखि 92 लक्ष उपभोक्ता रही जहाँ वर्तमान समय से असुविधा भोगुंट जदि आम देखा राज्य सरकार सेवा कम जोगाऊँच टिकस अधिका नौ अर्थात जी सेवा जोगेबा कथा राज्यवासी जी अनुमान करके आशा रखुंट कौटना कौटी सेवा कम ए टिकस अधिका दि जाऊँच जहाँ बीजेपी अभियोग आेसमेट मध्यम यार मध्य अघोषित विद्युत कार्ड कथा कहतु अनलाइन पाठपढ़ा कथा कहतु एमती कि लो भोल्टेज यह तमाम समस्या राज्यवासी रही पाखापाखि 92 लक्ष विद्युत उपभोक्ता राज्य में रही सीधा सड़क नहीं चलु ग्राउंड जीरो को आम प्रतिनिधि मैंने आम सहित जोड़ी हे पूरा लोकों रिएक्शन शुणा जो राज्य सरकार टिकस वृद्धि करा पकेट को केते बाधुचे आम सहित जोड़ प्रकाश महांती बालेश्वर प्रकाश जहाँ बीजेपी अभियोग आपड़ीपे बीजेपी राज्य सभापति समीर महांती कथा कहतु राज्य संपादक बीजेपी रही गोलक महापात्र अभियोग आणुते पूरा तथ्य भितर जदि आप देखिए पूरा राज्यव्यापी 92 लक्ष विद्युत उपभोक्ता रही कितु आप देखते गोटेपटे अनलाइन क्लास चली घर समस्ते रोचंती चाष जमी को चाषी टे जल जोगाऊ यार मध्य ए समस्या एभली एक समय 30 पैसा जो वृद्धि करकेट को तो निश्चय बाधु थ निश्चित भाव निवेदा देखूँ ए विद्युत समस्या नहीं कि बहुत समय ग्राहकों ठार आरंभ कर जो लोक मैंने से हो हल्ला कर विद्युत सेवा से सठिक समय पाई ना किंतु जो कथा कह टिकट दौर जो बिल दवा कथा से समय को टिके गोटे दिन अतिक्रांत करना जिते भी बिल न दौर तर काटिद यहाँ को नहीं कि विभिन्न समय विभिन्न गाँव रंगठन ठार आरंभ कर गाँ लोक विद्युत अफिस् घेराव कर देखिए कौ भाव बर्तमान देखिए सब गुरुत्वपूर्ण कथ बर्तमान जेहेतु अनलाइन पाठ पढ़ा हो आउ ए ऑनलाइन पाठ पढ़ापे पिलार मोबाइल ठार आरंभ कर विभिन्न जो रही दरकार जिन से सब चार्ज हो पानी विभिन्न जगार अघोषित विद्युत काट बारंबार होकर आम अच्छे बर्तमान बालेश्वर खंतापड़ा जो अच्छी खंतापड़ा जो सुठंग गाँ अच्छी सेठे आम अच्छे सुठंग स्थानीय लोक अच्छा आम प्रतिक्रिया ना आज्ञा कौ भाई देखते जो भाई राज्य जो कथ कौन बारंबार विद्युत काट हो आपने देखी पूर्व बहुत थर हंगामा कर हो हल्ला कर आम विद्युत बिल पैसा ठीक समय करमक सेवा ठीक से मिल पार नहीं प्रकृत नहीं कि कौन विद्युत सेवा कौन भाव आपको मिलूँ जमार सतोषजनक नुहे जेकोसी मुहूर्त किसी माने ना जेकोसी मुहूर्त लाइन काटि पाने पाठ पढ़ी पार ना जे मान घर इनभर्टर अच्छे से हूँ तो चली जाइंट कि आम मान भाया गरीब लोक बहुत हईरा हो रातिर शईपार कि सन्ध्या पे पाठ पढ़ा भी लाइन काटिद जहाँफल कि पिला पाठ भी पढ़ी पार ठीक से एब तो अनलाइन पाठ पढ़ा चलती मोबाइल बहुत समय चार्ज रखा दरकार हो
ତେଣୁ ଲାଇନ୍ କାଟିଦେବା ଦ୍ୱାରା ମୋବାଇଲ୍ ବି ଠିକ୍ ସମୟରେ ଚାର୍ଜ କରିହେବନି, ପିଲାମାନେ ବି ପାଠ ପଢ଼ାରେ ବହୁତ ହଇରାଣ ହେଉଛନ୍ତି। ସେବା କେମିତି ଏମିତି କହୁଛନ୍ତି ଠିକ୍ ସଠିକ୍ ସେବା ଯୋଗାଉଛନ୍ତି ସବୁ ହେଉଛି, ପ୍ରକୃତରେ ସେୟା ପାଉଛନ୍ତି ନା ନାହିଁ? ବିଲ୍ ପୈଠ କରୁଛନ୍ତି, ନକଲା ବେଳକୁ କାଢ଼ି ଦେଉଛନ୍ତି ଲାଇନ୍, ହଁ ହଁ ଧମକ ଦେଉଛନ୍ତି, ଆସିକି ଲାଇନ୍ କାଟିଦେବେ ବୋଲି କହୁଛନ୍ତି। ଆଉ ଇଲେକ୍ଟ୍ରି ବିଲ୍ ତ ଯେମିତି ତାଙ୍କର ମାନେ ଅତ୍ୟାଚାର କଲା ଭଳିଆ କରୁଛନ୍ତି, କିନ୍ତୁ ସେବା ଆମେ ଠିକ୍ସେ ପାଇପାରୁନୁ, ଜମାରୁ ଆମେ ସନ୍ତୋଷଜନକ ନୁହେଁ। କ'ଣ କହିବା ଆଜ୍ଞା, ସେମାନଙ୍କ ଯେମିତି ଅତ୍ୟାଚାର କରୁଛନ୍ତି ତା ମାନେ ଜମାରୁ ସନ୍ତୋଷଜନକ ନୁହେଁ ସେଗୁଡ଼ା। ଏହାକୁ ନେଇକି ଆପଣ ଦେଖିବେ ଆଗାମୀ ଦିନରେ ଆଜି ଗୋଟେ ବିଜେପି ମଧ୍ୟ ଚେତାବନୀ ଦେଇଛନ୍ତି, କେମିତି ଏହାକୁ ନେଇକି ଆନ୍ଦୋଳନ ଗୋଟେ ରୂପ ନେବ, ଯେହେତୁ ସେବା ଠିକ୍ସେ ମିଳୁନାହିଁ, ଏହାକୁ ମଧ୍ୟ ନେଇକି ବିଜେପି ମଧ୍ୟ ପ୍ରସ୍ତୁତ ହେଉଛି, ଆପଣମାନେ କ'ଣ କରିବେ? ଏଇଟା ଠିକ୍ ପଦକ୍ଷେପ, ଆମେମାନେ ଭାବୁଛୁ ଯେ ଆମ ଅଞ୍ଚଳରେ ଏହା ପାଇଁ ଦିନେ ବି ଏଭଳି ଗୋଟେ ପଦକ୍ଷେପ ନେବୁ ବୋଲି। ଏ ଅଞ୍ଚଳରେ ଯେଉଁ ସ୍ଥାନୀୟ ଲୋକ ଜଣେ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଯେ କହୁଥିଲେ ବିଦ୍ୟୁତ ସେବାକୁ ନେଇକି ସେମାନେ ଜମା ସନ୍ତୁଷ୍ଟ ନୁହନ୍ତି, କାହିଁକି ନା ବିଦ୍ୟୁତ ବାରମ୍ବାର ସେମାନେ ଯେତେବେଳେ ଅନଲାଇନ୍ରେ ପାଠପଢ଼ା ଚାଲୁଛି, ସେମାନେ ବାରମ୍ବାର ଫୋନ୍ ଲାଇନ୍ ଯେଉଁ କଟିଯାଉଛି, ଫଳରେ ଫୋନ୍ ସେମାନେ ଚାର୍ଜ କରିପାରୁନାହାନ୍ତି, ଏହାକୁ ନେଇକି ଗାଁର ସେମାନେ ଗୋଟେ ଅସନ୍ତୁଷ୍ଟ ଦେଖାଦେଇଛି, ଯେଉଁ କଥା କୁହାଯାଉଛି ଯେ କି ଏହାକୁ ନେଇକି ବିଜେପି ଆଗାମୀ ଦିନରେ ଯେଉଁଭଳି ଭାବେ ରଣନୀତି ଆପଣେଇବ, ସେଭଳି ମଧ୍ୟ ଗାଁର ଲୋକମାନେ ମଧ୍ୟ ଚାହୁଁଛନ୍ତି କି ଆମେ ମଧ୍ୟ ସେଭଳି ଏକ ଚରମ ନିଷ୍ପତ୍ତି ନେବୁ, ଯେ କି ସେବା କେମିତି ହେବ ଠିକ୍ ସେ ମିଳିବ, ଯେହେତୁ ବିଲ୍ ପୈଠ ନକଲା ବେଳକୁ ସେମାନେ ବିଜେପି ଯା ପ୍ରେସ୍ ମିଟ୍ ମାଧ୍ୟମରେ ଯା ପୁରା ବିସ୍ତୃତ ତଥ୍ୟ ରଖୁଥିଲେ। ଆପଣ ଦେଖିବେ ଯେତେବେଳେ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ କମ୍ ଟଙ୍କାରେ ବିକ୍ରି କରୁଛନ୍ତି, ଅର୍ଥାତ୍ ୟୁନିଟ୍ ପିଛା 3.21 ଟଙ୍କାରେ ରାଜ୍ୟ ସରକାର ବିଦ୍ୟୁତ ବିକ୍ରି କରୁଛନ୍ତି, କିନ୍ତୁ ଅନ୍ୟ ରାଜ୍ୟଠାରୁ ଯେତେବେଳେ ବିଦ୍ୟୁତ କିଣା ଯାଉଛି ସେତେବେଳେ 3.81 ଟଙ୍କା। ଆପଣ ଅନୁମାନ କରନ୍ତୁ, ଏ ଯେଉଁ ଟଙ୍କା କିଣା ଯାଉଛି, ଅଧିକ କମ୍ ଟଙ୍କାରେ ବିକ୍ରି କରାଯାଉଛି, ଅଧିକ ଟଙ୍କାରେ କିଣା ଯାଉଛି, କୋଟି ନା କୋଟି ରାଜସ୍ୱ ମଧ୍ୟ ରହୁଛନ୍ତି, ଏ ରାଜସ୍ୱ ହେଉଛି ଲୋକଙ୍କ ପଇସା। ନିଶ୍ଚିତ ଭାବେ ନିଜେ ଦେଖନ୍ତୁ, ସେ କଥା କହୁଛନ୍ତି ଯେତେବେଳେ ଆମ ରାଜ୍ୟ ବାହାର ରାଜ୍ୟକୁ ଦେଉଛି ବିଦ୍ୟୁତ ଦେଉଛି ତ ସେତେବେଳେ କମ୍ ନେଉଛି, କିନ୍ତୁ ଅନ୍ୟ ରାଜ୍ୟଠାରୁ ଯେତେବେଳେ ଆଣୁଛି ତାହା ଅଧିକା ନେଉଛି। ଏବଂ ଆପଣ ଜଣେ ଜାଣିଥାନ୍ତୁ, ବର୍ତ୍ତମାନ ପାଖାପାଖି ସାଧାରଣ ଲୋକ ଯେଉଁମାନେ ବିଦ୍ୟୁତ ଜାଳୁଛନ୍ତି, ପାଖାପାଖି ୟୁନିଟ୍ ପିଛା 5.5 ରୁ 6 ଟଙ୍କା ମଧ୍ୟ ଦେବାକୁ ପଡ଼ୁଛି, ଏହାକୁ ନେଇ ତାଙ୍କର ମଧ୍ୟ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବ। ଆଜ୍ଞା, ପ୍ରକୃତରେ ବିଦ୍ୟୁତ ଯେଉଁ ଦେଖୁଛନ୍ତି, ଯେଉଁ ୟୁନିଟ୍ ପିଛା ଯେତେବେଳେ ରାଜ୍ୟ ସରକାର ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଇକି ବାହାରକୁ ବିକୁଛନ୍ତି କମ୍ ପଇସା, ଯେତେବେଳେ ବାହାର ରାଜ୍ୟ କିଣୁଛୁ ଅଧିକା ପଇସା, କିନ୍ତୁ ଆମେ ଏଠିକାର ଯେହେତୁ ବାସିନ୍ଦା ଅଛୁ ବା ରାଜ୍ୟବାସୀ ଅଛନ୍ତି, ସେମାନେ ଅଧିକା ୟୁନିଟ୍ ପିଛା ଦେବା ପାଇଁ ଦେଉଛନ୍ତି, ତ ଇଏ ଗୋଟେ ପ୍ରକାର ସରକାରଙ୍କର କେଉଁଠି ବିଫଳତା ନା ନୁହେଁ? ନିଶ୍ଚିତ ନିଶ୍ଚିତ, ଯେହେତୁ ଓଡ଼ିଶା ଗୋଟେ ବିଦ୍ୟୁତ ବଳକ ରାଜ୍ୟ, କିନ୍ତୁ ଦିଲ୍ଲୀ କି ଆପଣ ଦେଖନ୍ତୁ କେଜରିୱାଲ ସରକାରରେ ବିଦ୍ୟୁତ କେମିତି 100 ୟୁନିଟ୍ ଯାଏଁ ତାଙ୍କର ଫ୍ରି ଚାଲିଛି, କିନ୍ତୁ ଆମର ଏଇଟା ସେ ଜମାରୁ ନୁହେଁ। ଆମେ ଗୋଟେ ବିଦ୍ୟୁତ ବଳକ ରାଜ୍ୟ ହେଇକି, କିନ୍ତୁ ଆମେ ବର୍ତ୍ତମାନ ୟୁନିଟ୍ 5.5 ରୁ 6 ଟଙ୍କା ହିସାବରେ ଆମେ ଅଧିକା ନେଇଯାଉଛୁ, ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗରିବ ଲୋକ ପାଇଁ ନିଶ୍ଚିତ ଭାବରେ ଏଇଟା ଭାରି ପଡ଼ୁଛି। କେମିତି ଜଣେ ବିଦ୍ୟୁତ ଜଳେଇବା କଥା ହେଲାକୁ ମାସକୁ ତା ଯେତେବେଳେ ବର୍ତ୍ତମାନ ସମୟରେ ଯେମିତି ହଇରାଣ ସମସ୍ତେ ଚଳୁଛନ୍ତି, ତା ସହିତ ସରକାରଙ୍କର ଆତ୍ମୀୟତ ନାହିଁ, କେମିତି ଆମର ଦେଶରେ ରାଜ୍ୟରେ ଉନ୍ନତ ବା ଟିକସ ଲୋକଙ୍କ ପଇସାରେ ଯାଉଛି, ଆମେ ଅଧିକା କିଣୁଛନ୍ତି, ଏସବୁ କଥାକୁ ନେଇକି ମଧ୍ୟ ତାଙ୍କ ସରକାରଙ୍କର ଚିନ୍ତା ନାହିଁ? ସରକାରଙ୍କ ଚିନ୍ତା ଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା, ଯିଏ ଯେତେ ହୋହଲା କଲେ ସରକାର ତ ନିଦ ବିଷ୍ଣୁ ଜମାରୁ ଶୁଣୁନାହାନ୍ତି, କ'ଣ କରାଯାଇ ପାରେ? ପ୍ରକାଶ, ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଛନ୍ତି, ଯେହେତୁ ପାଖାପାଖି ପ୍ରକାଶ ଗୋଟେ କଥା କହି ରଖିବାକୁ ଚାହିଁବି, ଯେ ଯାହା ବିଜେପି ପ୍ରେସ୍ ମିଟ୍ ମାଧ୍ୟମରେ କହୁଥିଲା ଅନ୍ୟ ରାଜ୍ୟ କଥା ଆପଣ ଦେଖନ୍ତୁ, ସେଠାରେ ବିଦ୍ୟୁତ ଶୁଳ୍କରେ ସବସିଡ୍ର ବ୍ୟବସ୍ଥା ରହିଛି, କିନ୍ତୁ ଆମ ରାଜ୍ୟରେ ନାହିଁ। ଆମ ରାଜ୍ୟ ହେଉଛି ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ, ଆମ ରାଜ୍ୟରେ ହିଁ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ସବସିଡ଼ିର ବ୍ୟବସ୍ଥା ନାହିଁ, ଇଏ କେଉଁଠି ନା କେଉଁଠି ଲୋକଙ୍କ ପକେଟକୁ ବାଧିବ ନିଶ୍ଚୟ। ନିଶ୍ଚିତ ଭାବେ ନିବିତା, ଦେଖନ୍ତୁ ଯେଉଁ କଥା ସେ କହୁଥିଲେ, ଯେହେତୁ ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, ଅର୍ଥାତ୍ ସେ ଜାଣିଛନ୍ତି ସମସ୍ତେ ଗ୍ରାହକ, ଯେହେତୁ ଆମେ ବିଦ୍ୟୁତ ଦେଇକି ବି ଆମର ବଞ୍ଚୁଛି, କିନ୍ତୁ କେଉଁଠି ନା କେଉଁଠି ଆମେ ୟୁନିଟ୍ ପିଛା 5.5 ଟଙ୍କା କରି ଦେଉଛୁ, ଯାହାକି ଗରିବଙ୍କ ଲୋକଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବେପାର ହେଇପାରୁଛି, କିନ୍ତୁ ଯେଉଁ କଥା କହୁଥିଲେ ସରକାର ଏଠି ନିଦା ବିଷ୍ଣୁ, ସରକାର କିଛି ବୁଝନ୍ତି ନାହିଁ, ଶୁଣନ୍ତି ନାହିଁ, ଲୋକ ଯେତେ ଯିଏ ଯାହା କରନ୍ତୁ ସରକାର ସେମାନଙ୍କୁ ଶୋଷଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ଆଉ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ଏ ବିଦ୍ୟୁତ ସେବାକୁ ନେଇକି ଆପଣ ଏଠି କେମିତି ସନ୍ତୁଷ୍ଟ ଅଛନ୍ତି, କେତେ ମାତ୍ରାରେ ବିଦ୍ୟୁତ ସେବା ଆପଣଙ୍କୁ ମିଳୁଛି, କ'ଣ କେମିତି କହିବେ? ସିଏ ତ ବାରମ୍ବାର କାଟୁଛନ୍ତି, ଇଏ କରୁଛନ୍ତି, ଆଉ ସେବା କ'ଣ, ଆଉ ଯେତେବେଳେ ଯାହା ବି କମ୍ପ୍ଲେନ୍ ଦେଲେ ବି ଇଏ କଲେ ସେଗୁଡ଼ାକ ତ ଆମର ଶୁଣିବାର ନାହିଁ। ଆପଣ ଜାଣିଥାନ୍ତୁ, ଓଡ଼ିଶାରୁ ବିଦ୍ୟୁତ ଅଲଗା ରାଜ୍ୟକୁ ଯାଉଛି, ବିଭିନ୍ନ ରାଜ୍ୟରେ ବିଦ୍ୟୁତର ସବସିଡ଼ି ଅଛି, କିନ୍ତୁ ଆମ ରାଜ୍ୟରେ ସେଭଳିଆ କିଛି ସୁବିଧା ନାହିଁ ଆମେ ବିଦ୍ୟୁତ ଯୋଗେଇ। ଆମେ ତ ସେଗୁଡ଼ା ସବୁ ଏତେଟା ଆମର କଲଚର ନାହିଁ, କିନ୍ତୁ ଯାହାକି ଆମେ ଇଏ ଜାଣିଛେ ଯେ, କିନ୍ତୁ ଆମେ ଜାଣୁଛେ ଆମ ଓଡ଼ିଶାର ବେଶୀ ଲାଇନ୍ଟା କାଟ ହେଉଛୁ, ହଁ, କିନ୍ତୁ ପଇସା ତ ଗୋଟେ କମ୍ କରୁନାହାନ୍ତି, ପଇସା ତ ନେବାର ସେ କମତି କରୁନାହାନ୍ତି, ପଇସା ନଦେଲେ 2 ମାସ 4 ମାସ ଇଏ ହେଲେ ତ ଲାଇନ୍ ଆସିକି କାଟି ଦେଉଛନ୍ତି, ହଁ।
ଜାଣିଛନ୍ତି ଯେହେତୁ ସେ ଗୋଟେ କଥା ସରକାର ଯେମିତି ହେଲେ ବି ନିଦା ବିଷ୍ଣୁ ସାରିଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ବା ଦେଉନାହାନ୍ତି ବା କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି, ୟାକୁ ନେଇକି ଲୋକମାନେ ଗୋଟେ ପ୍ରକାର ବିଭିନ୍ନ ଗାଁ ଗଣ୍ଡାର ଲୋକମାନେ ଗୋଟେ ଜନଅସନ୍ତୁଷ୍ଟ ସରକାର ନିଦା ବିଷ୍ଣୁ ସାଜିଥିବା ଯୋଗୁଁ 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା ବର୍ତ୍ତମାନ ସମୟରେ କଷ୍ଟ ଭୋଗୁଛନ୍ତି ପ୍ରକାଶ। ଏବଂ ଗ୍ରାଉଣ୍ଡ ଜିରୋରୁ ଯେ ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଲୋକେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ମହାମାରୀର ସମୟ ସମସ୍ତେ ଘରେ ବସୁଛନ୍ତି, ରୋଜଗାର ନାହିଁ, ସେଭଳି ଏକ ସମୟରେ 30 ପଇସା ବୃଦ୍ଧି କରାଯିବ କୋଟା କୋଟି ପକେଟକୁ ବାଧୁଛି। ପ୍ରକାଶ ଆପଣଙ୍କୁ ଅଟକେଇବି, ଆମେ ଆଲୋଚନା କରିବା, ଆପଣ ଲୋକଙ୍କ ସହିତ ରହିଥାନ୍ତୁ। ତେବେ ବିଜେପି ଯେତେବେଳେ ପ୍ରେସମିଟ୍ କରିଥିଲା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏବଂ ପୁରା ତଥ୍ୟ ଭିତରେ ପ୍ରେସମିଟ୍ ମାଧ୍ୟମରେ ସେ ବିସ୍ତୃତ ଭାବେ ଆଲୋଚନା କରାଯାଉଥିଲା ଯେ କିଭଳି ଭାବେ କେତେ ରାଜ୍ୟର ଉପଭୋକ୍ତା ରହିଛନ୍ତି, କ'ଣ ବାସ୍ତବିକ କାରଣ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ନଜର ପକାଇବା। ସରକାରଙ୍କର ସେବା କମ୍ ଟିକସ ଅଧିକା ଏହି ନୀତିକୁ ଅବଲମ୍ବନ କରିଛନ୍ତି। ଇଏ ଲୁଟିବାର ନୀତିକୁ ମଧ୍ୟ ବର୍ତ୍ତମାନ ଆକୁ ଅଫିସିଆଲି ବର୍ତ୍ତମାନ ଇଏ ପ୍ରମାଣିତ ହୋଇଯାଇଛି ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି। ଆଜି ରାଜ୍ୟରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ବିଦ୍ୟୁତ କଟୁଛି, ସେ ରାଜଧାନୀଠୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ ଆଜି ପିଲାମାନେ ପାଠ ପଢ଼ିବା ପାଇଁ ଅନଲାଇନ୍ରେ ଯେଉଁ ଅବ୍ୟବସ୍ଥା ହେଉଛି ସେ ଅଭିଭାବକ ଜାଣୁଛନ୍ତି ଏବଂ ପିଲାମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ଯେଉଁଭଳି ଭାବରେ ତତ୍କ୍ଷଣାତ୍ ଏବଂ ଆସିବା ଯାହାଫଳରେ ଅନେକ ଘରେ ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ିକ ସେ ସବୁ ବର୍ତ୍ତମାନ ଖରାପ ଅବସ୍ଥାରେ ଚାଲିଗଲାଣି। ପରିଚାଳନାଗତ ତ୍ରୁଟିକୁ ନେଇ ଚାଷୀଠୁ ଆରମ୍ଭ କରି ଉଦ୍ୟୋଗୀଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢ଼ିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି ତାହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 7 ଦିନ ଧରି ଲଗାତର ଭାବରେ ସାରା ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକର ଯେଉଁ ଅଫିସ୍ ଅଛି, ବିଦ୍ୟୁତର ସପ୍ଲାଇ କରିବାର ଯେଉଁ ଅଫିସ୍ ସବୁ ଅଛି ତାକୁ ତାହାରି ଆଗରେ ପ୍ରତିବାଦ କରିବ। ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛି ଏବଂ ଲୋକଙ୍କର ଏଥିରେ ଯୋଗଦାନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆହ୍ୱାନ କରୁଛି। ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଯାହା କହୁଥିଲେ ଯେ 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା କଷ୍ଟରେ ଜୀବନଯାପନ କରୁଛନ୍ତି। ତେବେ ଯେଉଁଥିପାଇଁ ବିଜେପି ଆସନ୍ତା 7 ଦିନ ଧରି, ଆଗାମୀ 7 ଦିନ ଅର୍ଥାତ 14ରୁ 20 ଜୁଲାଇ ପର୍ଯ୍ୟନ୍ତ ପୁରା ରାଜ୍ୟବ୍ୟାପୀ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ, ଲୋକଙ୍କ ସହଯୋଗ ମଧ୍ୟ ଲୋଡ଼ୁଛନ୍ତି, ବିଭିନ୍ନ ସ୍ଥାନକୁ ଯିବା, ପ୍ରତିନିଧିଙ୍କ ସହିତ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ସ୍ୱାଗତ, ଲଗାତାର ଆମେ ଆଲୋଚନା କରୁଛନ୍ତି ମହାମାରୀ ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରୁଛନ୍ତି, କୋଟି ନା କୋଟି ଏହା 92 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ବିଜେପି ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଶ୍ୱେତପତ୍ର ମାଗିଛି। ଏବଂ ରାଜ୍ୟ ସରକାର ପୁରା ବିସ୍ତୃତ ଭାବେ କୁହନ୍ତୁ କେତେ ପରିମାଣରେ ଗାଁକୁ ବିଜୁଳି ପହଞ୍ଚିଛି ଏବଂ କେତେ ପକେଟକୁ ବାଧୁଛି ଲୋକଙ୍କର, ସିଧାସଳଖ ନେଇ ଚାଲୁଛି। ବହୁତ ଆମ ପ୍ରତିନିଧି ସୀତାକାନ୍ତ ସିଂ ଆମ ସହିତ ଯୋଡ଼ିଛନ୍ତି। ସୀତାକାନ୍ତ, ଆପଣ ଉପାନ୍ତ ଅଞ୍ଚଳ କଥା ତ ଛାଡ଼ନ୍ତୁ, ଆପଣ ଜାଣିଥିବେ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅନଲାଇନ୍ରେ ପାଠପଢ଼ା ଚାଲିଛି, କୃଷି ମଧ୍ୟ ପ୍ରଭାବିତ ହେଉଛି, କୋଟି ନା କୋଟି ବିସ୍ତୃତ ଭାବେ 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା କଷ୍ଟରେ ରହୁଛନ୍ତି। ଆପଣ ବୌଦ୍ଧର ଚିତ୍ର ଦେଖାନ୍ତୁ ତ, ଲୋକଙ୍କ ପ୍ରତିକ୍ରିୟା ଶୁଣାନ୍ତୁ ତ, ଯେ ସେଠାରେ ଲୋକେ କ'ଣ ସବୁ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ନିଶ୍ଚିତ ଭାବରେ ନୀଳିମା, ଯଦି ଦେଖିବା ବେଲେ ବୌଦ୍ଧ ଜିଲ୍ଲାର ଚିତ୍ର ଯଦି କହିବା, ସିଧାସଳଖ ଭାବରେ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସମୟରେ ଇଲେକ୍ଟ୍ରି କାଟ ମଧ୍ୟ ହେଉଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି ସିଧାସଳଖ ଯଦି ଦେଖିବା ବେଲେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହୋଇଛି ଏବଂ ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଏବେ ବର୍ତ୍ତମାନ କୋଭିଡ୍ ରୋଗୀମାନେ ମେଡ଼ିକାଲରେ ରହୁଛନ୍ତି, କିଏ ଚାଷ ପାଇଁ ମଧ୍ୟ ଚାଷ ସମୟରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଆମ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ ବର୍ତ୍ତମାନ ଯଦି ଦେଖିବା ବେଲେ ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଲୋକମାନଙ୍କର ସମସ୍ୟା ରହିଛି, ଯେମିତି ଲାଇନ୍ କାଟକୁ ନେଇକି। ଆଜ୍ଞା ଦେଖୁନ୍, ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ 2 ଘଣ୍ଟାରୁ 4 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି ଅଘର୍ଷିତ ଭାବରେ, ଯାହାଫଳରେ ରାଜ୍ୟ ସରକାର ଘୋଷଣା କରିଥିବା ପିଲାମାନଙ୍କୁ ଅନଲାଇନ୍ରେ ପାଠ ପଢ଼ାଇବା ପାଇଁ ଘୋଷଣା କରିଥିଲେ ମଧ୍ୟ ପିଲାମାନଙ୍କ ଦ୍ୱାରା ତାହା ଫଳପ୍ରଦ ହୋଇପାରୁନାହିଁ, ଯାହାଫଳରେ ପିଲାମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତା ସହିତ ଚାଷୀମାନେ ନିଜ କ୍ଷେତକୁ ପାଣି ବୋଳେଇବା ପାଇଁ ଲାଇନ୍ ମାଧ୍ୟମରେ ତାହା ମଧ୍ୟ ହୋଇପାରୁନାହିଁ। ତା ସହିତ
ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ ଯଦି ଝଡ଼ ତୋଫାନ କିମ୍ବା ପତ୍ର ଗଛର ପତ୍ର ହଲିଗଲେ ମଧ୍ୟ ଘଣ୍ଟା ଘଣ୍ଟା ଲାଇନ୍ କାଟି ଦେଉଛନ୍ତି, ଯାହାଦ୍ୱାରା ଅନ୍ଧାରରେ ରହିବାକୁ ପଡ଼ୁଛି ଏବଂ ଏ ଗୁଲଗୁଲି ଗରମରେ ମଧ୍ୟ କଷ୍ଟ ସହି ଘରେ ରହିବାକୁ ପଡ଼ୁଛି। କୋଭିଡ୍ କଟକଣା ଯୋଗୁଁ କରୋନା ରୋଗୀମାନେ ମଧ୍ୟ ଘରେ ଏକାନ୍ତରେ ରହୁଥିଲେ ମଧ୍ୟ ଏ ଗରମ ଗୁଲଗୁଲି ଲାଇନ୍ କାଟିଦେବା ଦ୍ୱାରା ଗରମ ଗୁଲଗୁଲିରେ ରହୁଛନ୍ତି। ତେଣୁ ପ୍ରଶାସନ ଏହା ପ୍ରତି ଗୁରୁତ୍ୱର ସହ ନେବା ସହିତ ତାପରେ ଇଲେକ୍ଟ୍ରି ବିଲ୍ ଅତ୍ୟଧିକ ଭାବରେ ଆସୁଛି, ସେମାନେ ବିନା ମାପ କରି ଯାହାଦ୍ୱାରା ବିଲ୍ କାଟୁଛନ୍ତି ମନମାନି ଅତ୍ୟଧିକ, ଯେଉଁଟା 5 ଟଙ୍କା ଆସିବା ଜାଗାରେ 50 ଟଙ୍କା ଆସୁଅଛି, ଯାହାଫଳରେ କରଦାତାଙ୍କୁ ବହୁତ କଷ୍ଟ ହେଉଛି। ବୌଦ୍ଧ ଜିଲ୍ଲାରେ ସୋଲାର ପ୍ରୋଜେକ୍ଟ ତିଆରି ହେବା ସମୟରେ ବୌଦ୍ଧ ଜିଲ୍ଲାବାସୀ ଆଶା କରିଥିଲେ ସୋଲାର ପ୍ରୋଜେକ୍ଟ ହେଲେ ବୌଦ୍ଧ ଜିଲ୍ଲାରେ 24 ଘଣ୍ଟା ଲାଇନ୍ ପାଇବୁ ବୋଲି, କିନ୍ତୁ ତାହା ଲୋକଙ୍କ କଥା କଥାରେ ରହିଗଲା। ତେଣୁ ଯଥାଶୀଘ୍ର ବୌଦ୍ଧ ଜିଲ୍ଲାବାସୀଙ୍କୁ ଗୁହିପିଠାରେ ସୋଲାର ପ୍ରୋଜେକ୍ଟ କାମର ସଂଯୋଗ କରାଯାଇ 24 ଘଣ୍ଟା ଲାଇନ୍ ଯୋଗାଇ ଦିଆଯାଉ, ନହେଲେ ପିଲାମାନେ ପାଠ ପଢ଼ିବା ସହିତ ପରୀକ୍ଷା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ଯଥାଶୀଘ୍ର ଏ ବୌଦ୍ଧ ଜିଲ୍ଲାବାସୀଙ୍କୁ 24 ଘଣ୍ଟା ବିଜୁଳି ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଏ ଗ୍ରାମାଞ୍ଚଳରୁ ନେଇ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ନେବା ପାଇଁ ବାଧ୍ୟ ହେବେ। ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେଭଳି ଭାବରେ ବିଦ୍ୟୁତ୍ କାଟ ହେଉଛି, ଏବେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ୁଛି, ଗୋଟେପଟେ ସୋଲାର ପ୍ରୋଜେକ୍ଟ ମଧ୍ୟ ଲାଗି ରହିଛି କିନ୍ତୁ ସେ କାର୍ଯ୍ୟକାରୀ ମଧ୍ୟ ହୋଇପାରିନାହିଁ, ଯାହାକି ଏବେ ବର୍ତ୍ତମାନ ଆଉ ଜଣେ ଆମ ସହିତ ଅଛନ୍ତି, ଚାଷୀ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣ ଚାଷ ସମୟ ଆସୁଛି, ଯେହେତୁ ଏବେ ଗୋଟେ ମେଗା ଜଳ ପ୍ରକଳ୍ପ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ଇଲେକ୍ଟ୍ରି ସଂଯୋଗ ହୋଇନି, କ'ଣ କହିବେ? କହିବା ଲାଇନ୍ କଟିଯାଉଛି, ଲାଇନ୍ ଦେଲେ ଆମର ପଲ୍ହାପଲି ବର୍ଷା ନାହିଁ ବୋଲାଇକିରି ବଞ୍ଚିବୁ ବୋଲୁଛୁ, ଚାଷ ବି ହେବ, ଲାଇନ୍ କଟିଯାଉଛି ଦିନକୁ ଦିନ। ସମ୍ମୁଖୀନ ଜୋର ଗରମ ଫରମରେ ରହିକିରି ତାପରେ ଲାଷ୍ଟ କହୁଛନ୍ତି ନା ଏ ଲାଇନ୍ ଆମେ କାମ କରୁଛୁ, ସେ ମନମୁଣ୍ଡାରେ କଟିଯାଉଛି, ବାରମ୍ବାର ସେନେ କଟୁଛି, ଏ ସରକାର କାମ କରିପାରୁନାହିଁ। ମାନେ ଯଦି ଦେଖିବା ସିଧାସଳଖ ଭାବରେ ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ଲାଇନ୍ ନା ହେବା ଦ୍ୱାରା ବହୁତ ପଲା କ୍ଷତି ଏଖେଣି ମରିଯାଉଛି ଆମର ଅଞ୍ଚଳରେ। ନିଶ୍ଚିତ ଭାବେ ଦେଖନ୍ତୁ, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଯୋଗୁଁ ବିଭିନ୍ନ ସମୟରେ ଚାଷୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଇଲେକ୍ଟ୍ରି ସଂଯୋଗ ହୋଇପାରୁନି ଠିକ୍ ସମୟରେ ଠିକ୍ ହିସାବରେ ପହଞ୍ଚି ପାରୁନି, ଯାହାଫଳରେ ଏବେ ବର୍ତ୍ତମାନ ମରୁଡ଼ିର ଶିକାର ହେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ବର୍ତ୍ତମାନ ଯେହେତୁ ସରକାର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଠିକ୍ ସମୟରେ ଯଦି ସେମାନଙ୍କ ପାଖକୁ ଆସୁନାହିଁ ସେମାନେ ପାଠ ପଢ଼ି ମଧ୍ୟ ପାରୁନାହାନ୍ତି। ଆମ ସହିତ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ ଆଜ୍ଞା ସମସ୍ୟା କିଭଳି ହେଉଛି? ଅନଲାଇନ୍ କ୍ଲାସ୍ ଟାଇମ୍ରେ ଯେନ୍ ଟାଇମ୍ରେ ଲାଇନ୍ ପଳେଇ ଯାଇଛି ଆମେ ପଢ଼ି ନାଇଁ ପାର୍ବାର୍କେ, ମୋବାଇଲ୍ ଚାର୍ଜ ନାଇଁ ହେଇପାର୍ବାର୍, ଅନ୍ଧାରରେ ରହୁଛୁ, ବିଭିନ୍ନ ପ୍ରକାର ଅସୁବିଧା ହେଉଛେ। ଯେକୌଣସି ଯଦି ଝଡ଼ ତଫା ଟିକେ ହେଲେ ବି ଯଦି କେନ ଯଦି ଟିକେ ବି ଯଦି ଲାଇନ୍ କଟିଗଲା ତ ସେ ପୁରା 3 ଦିନ 4 ଦିନ ତକ ନାଇଁ ହତା କରବାର, ବାରମ୍ବାର କହିବାର ସତ୍ତ୍ୱେ ବି କେତେ ବହୁତ ପୁରା କହିଲା ପରେ ଯାଇକିରି ଆସୁଛନ୍। ଆର୍ ଯଦି ଫେନ୍ ତାପରେ ଆମର ଗରିବ ଶ୍ରେଣୀର ପିଲାମାନେ ତାର ତ ଯେନ୍ ଉଚ୍ଚମାନର ଆସୁଛେ ପଇସାଟା, ସେମାନେ ନାଇଁକା ତାର ତ ମନିଚ୍ଛା ଭାବ ପକାଇ ଦେଉଛନ୍, କେହି ଆସବା ନାହିଁ ବିଲ୍ ଦେବା ନାହିଁକେ, ବିଭିନ୍ନ ପ୍ରକାର ଏମିତି ପୁରା ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଯଦି ସରକାର ଏଥିରେ ପ୍ରତି ଗୁରୁତ୍ୱ ଦେବେ ତାହେଲେ ତ ଆମର ଗରିବ ଶ୍ରେଣୀର ପିଲାମାନେ କିଛିଟା ପଢ଼ିକିରି ନେଇ କାହିଁକି ଅନଲାଇନ୍ କ୍ଲାସ୍ ହେଉଥିବେ, ଯେକୌଣସି ହିସାବରେ ସେମାନେ ଆଖ୍ୟାନ ତାଙ୍କର ଜୀବନଯାପନ କରିପାରିବେ। ଆପଣ ଶୁଣିଥିଲେ ପାଠପଢ଼ା ପ୍ରତି ମଧ୍ୟ ଅବ୍ୟାହତ ସୃଷ୍ଟି ରହୁଛି, ଯାହାଫଳରେ ସେମାନେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ନୀଳିମା ନିହାତି ଭାବରେ ସୀତାକାନ୍ତ ଓଝା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ। କୋଟି ନା କୋଟି ଚାଷ ଠାରୁ ଆରମ୍ଭ କରି ଅନଲାଇନ୍ ପାଠପଢ଼ା ସବୁ କିଛି ବାଧାପ୍ରାପ୍ତ ହେଉଛି, ତେବେ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଏବଂ ଯାହା ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯଦି ଟିକେ ଝଡ଼ ତୋଫାନ ଆସିଯାଉଛି ସଙ୍ଗେ ସଙ୍ଗେ ଲାଇନ୍ କାଟି ଦିଆଯାଉଛି, ଖାଲି ଗୋଟିଏ ସମସ୍ୟା ନୁହେଁ, ଏମିତି ବି ଅଭିଯୋଗ ଆସେ ଯେଉଁମାନେ ସାମାନ୍ୟତମ ବିଦ୍ୟୁତ୍ ବିଲ୍ ଦେଇପାରୁନାହାନ୍ତି ସେଠାରେ ଲାଇନ୍ କାଟି ଦିଆଯାଏ, କନେକ୍ସନ୍ କାଟି ଦିଆଯାଏ, ଏହାରି ମଧ୍ୟରେ ଯଦିଓ ବିଦ୍ୟୁତ୍ ସଂଯୋଗ ହୋଇଛି ତେବେ କୋଟି ନା କୋଟି ଲୋ ଭୋଲ୍ଟେଜ୍ ମଧ୍ୟ ଗୋଟେ ପ୍ରକାର ବୋଝ ଉପରେ ଲଳିତାପେଡ଼ା ସଦୃଷ୍ଟ ଛିଡ଼ା ହୋଇଛି। ତେବେ ସୀତାକାନ୍ତ ଫେରି ବି ଆପଣଙ୍କ ପାଖକୁ କିଛି ତଥ୍ୟ ମୁଁ ରଖିବାକୁ ଚାହୁଁଛି, ଯାହା ବିଜେପି ପ୍ରେସମିଟ୍ ମାଧ୍ୟମରେ କିଛି ତଥ୍ୟ ରଖୁଥିଲା, ଯଦି ବିଶେଷ କରି ଦେଖିବା ରାଜ୍ୟରେ ପାଖାପାଖି 92 ଲକ୍ଷ ହିତାଧିକାରୀ ରହିଛନ୍ତି, ତାଙ୍କ ମଧ୍ୟରୁ ରାଜ୍ୟରେ 77 ଲକ୍ଷ ଡୋମେଷ୍ଟିକ କଞ୍ଜୁମର ରହିଛନ୍ତି, ଏହାରି ମଧ୍ୟରେ କମର୍ସିଆଲ ଇଣ୍ଡଷ୍ଟ୍ରିଆଲ କଞ୍ଜୁମର ରହିଛନ୍ତି, ଯାହାଙ୍କୁ ମିଶାଇ ପାଖାପାଖି 92 ଲକ୍ଷ ଉପଭୋକ୍ତା ରହିଛନ୍ତି। ତେବେ ବିଶେଷ କରି ରାଜଧାନୀର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସବୁଠି ଗୋଟିଏ ସମସ୍ୟା, ଏବଂ ବିଶେଷ କରି ଯେତେବେଳେ 7 ବର୍ଷ ଭିତରେ ଆମେ ଅନେକ ଦୁର୍ବିପାକକୁ ସାମ୍ନା କଲେଣି, କେନ୍ଦ୍ର ମଧ୍ୟ ଅର୍ଥରାଶି ଦେଉଛି, କମ୍ସେ କମ୍ ବିଦ୍ୟୁତ୍ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, କିନ୍ତୁ କିଛି ଓଲଟା ଚିତ୍ର ସାମ୍ନାକୁ ଆସୁଛି ଗ୍ରାଉଣ୍ଡ ଜିରୋ। ସୀତାକାନ୍ତ ଫେରି
ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ସୀତାକାନ୍ତ, ଦେଖନ୍ତୁ ଆପଣ ଯୋଉ ଧନୀ ଶ୍ରେଣୀର ଲୋକ ରହିଛନ୍ତି ତାଙ୍କ କଥା ତ ଛାଡ଼ନ୍ତୁ, ଇନଭର୍ଟର ରହିଛି ସେମାନେ କମ୍ସେ କମ୍ କିଛି ରିଲାକ୍ସେସନ୍ ପାଉଥିବେ, କିନ୍ତୁ ଗରିବ ଶ୍ରେଣୀର ଯୋଉମାନେ ରହିଛନ୍ତି ଯୋଉମାନଙ୍କ ପାଖରେ ଏମିତି ବି ଗାଁ ରହିଛି ବିଦ୍ୟୁତ ସଂଯୋଗଟିଏ ହୋଇପାରିନି, ତେବେ ବଡ଼ ପ୍ରଶ୍ନ ଆସୁଛି ଯେ ସେମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏବଂ ଯଦି ଏଭଳି କିଛି ଅସୁବିଧା ହେଉଛି ସେମାନେ କାହା ନିକଟରେ ଅଭିଯୋଗ କରିଛନ୍ତି କି? ଓକେ, ପ୍ରକାଶଙ୍କ ପାଖକୁ ଫେରିବି। ପ୍ରକାଶ, ଆପଣ ଯାହା ଶୁଣୁଥିବେ ଯେ ଯେତେବେଳେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉଛି ତା ପୁଣି ମହାମାରୀ ସମୟରେ, ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ସବସିଡ୍ର ବ୍ୟବସ୍ଥା ଅଛି କିନ୍ତୁ ଆମ ରାଜ୍ୟରେ ନାହିଁ, ସେ କଥା ତ ଛାଡ଼ନ୍ତୁ, ଇନଭର୍ଟର କଥା ଯେତେବେଳେ ସାମ୍ନାକୁ ଆସେ ଯେଉଁମାନେ ଧନୀ ଶ୍ରେଣୀର ରହିଛନ୍ତି ସେମାନେ ଇନଭର୍ଟର ସହାୟତାରେ କମ୍ସେ କମ୍ ମ୍ୟାନେଜ୍ କରିନିଅନ୍ତି, କିନ୍ତୁ ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନେ କେମିତି ରହିବେ? ସେମାନଙ୍କ ପକେଟକୁ ବେଶ ବାଧୁଥିବ ନିଶ୍ଚୟ, ଏବଂ ୟାରି ମଧ୍ୟରେ ଲୋକେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏବଂ ଏନେଇ ଅଭିଯୋଗ କଲାପରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ନିଶ୍ଚିତ ନିବେଦନ ନେବା, ଆମେ ଯେଉଁ ପ୍ରତିକ୍ରିୟା ଦେଖୁଛନ୍ତି ସେ ଲୋକ ଅଛନ୍ତି ଆମ ସାଙ୍ଗରେ ସୁଠଙ୍ଗର ବାସିନ୍ଦା, ତ ତାଙ୍କ ନେବା। ଆଜ୍ଞା, ଦେଖିବେ ଯେଉଁଭଳି ଭାବେ ବିଦ୍ୟୁତ ଶୁଳ୍କ ବଢ଼ୁଛି ଦିନକୁ ଦିନ, ତ ଆପଣ ଯେଉଁ କଥା ଟିକିଏ ପୂର୍ବରୁ ମୋ ସହିତ ଆଲୋଚନା କରିଥିଲେ କି ଯେଉଁମାନଙ୍କର ବିଦ୍ୟୁତ ବିଲ୍ ଅଧିକା ଅଛି ସେମାନଙ୍କ ପାଖକୁ ସରକାର ଯାଉନାହାନ୍ତି, ଯେଉଁମାନଙ୍କର ବିଲ୍ ଅଛି କମ୍ ବା ଯେଉଁମାନେ ପେମେଣ୍ଟ କରୁଛନ୍ତି ସେମାନଙ୍କ ଉପରେ ଚଢ଼ଉ, ପ୍ରକୃତରେ ଏ ନେଇକି ସମସ୍ୟା କ'ଣ ହେଉଛି ଆପଣମାନଙ୍କର ପ୍ରକୃତରେ? ଦେଖନ୍ତୁ, ଓଡ଼ିଶା ଗୋଟେ ବିଦ୍ୟୁତ ବଳକ ରାଜ୍ୟ, ଆମ ରାଜ୍ୟରେ ବିଦ୍ୟୁତ ଅନ୍ୟ ରାଜ୍ୟକୁ ବିକ୍ରି ହେଉଛି। ଆପଣ ଦେଖନ୍ତୁ ଦିଲ୍ଲୀ କଥା, ଦିଲ୍ଲୀର 100 ୟୁନିଟ୍ ତଳକୁ ଯାହାର ଜମାରୁ ପୁରାପୁରି ମାଗଣା, କିନ୍ତୁ ଆମର ଏଠି ଜମାର ସେମିତି ହେଉନାହିଁ। ଓଡ଼ିଶାର ସରକାର କମ୍ପାନୀମାନଙ୍କୁ ବିଦ୍ୟୁତ ବିକ୍ରି କରୁଛନ୍ତି, କମ୍ପାନୀ ବର୍ଷ ବର୍ଷ ବାକି ରହିଛି, କୋଟି କୋଟି ଟଙ୍କା ବାକି ରହିଛି, କିନ୍ତୁ ତାଙ୍କର କିଛି ହେଉନାହିଁ। କିନ୍ତୁ ଗୋଟେ ଗରିବ ଲୋକର ଯଦି ମାସରେ 2 ମାସ ହେଲା ତାକୁ ଧମକ ଦେଉଛନ୍ତି, ତା ଘରେ ଆସି ବିଦ୍ୟୁତ କାଟି ଦେଉଛନ୍ତି, ସାମାନ୍ୟ ଟିକିଏ ଭୁଲ ହେଲେ ତା ଘରେ ଏମିତି ଫାଇନ୍ କରୁଛନ୍ତି, ସେ ଜମାରୁ ମାନେ ସୁଝିବା ଭଳିଆ ମୋ ପରିସ୍ଥିତିରେ ରହୁନି, ଯାହାଫଳରେ କି ତା ପର ମାସ ଆସି ତାକୁ ବିଦ୍ୟୁତ କଟେ। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ବିଲ୍ ବଢ଼ୁଛି, ସାଧାରଣ ଯେଉଁ ଗରିବ ଲୋକଟିକୁ ବା ଆପଣଙ୍କ ଭଳିଆ ଲୋକଙ୍କୁ କେଉଁଭଳି ଭାବରେ ବାଧୁଥିବ ପ୍ରକୃତରେ ଯେଉଁ ବିଲ୍ ବଢ଼ୁଛି? ବାଧିବା କଥା କ'ଣ କହୁଛନ୍ତି ଆଜ୍ଞା, ଏଇଟା ମର୍ମ ଆମେ ଅନୁଭବ କରିବା କଥା, ମାନେ ଏତେ କଷ୍ଟ ହେଉଛି ଏଇ ସମୟରେ ସାଧାରଣ ଲୋକ ଚଳିବା ପାଇଁ ମୁସ୍କିଲ ହେଉଛି, ସେ ତୁଳନାରେ ବୋଝ ଉପରେ ନଳିତା ବିଡ଼ା ଭଳି ବିଦ୍ୟୁତ ବିଲ୍ ବଢି ବଢି ଚାଲିଛି। ପ୍ରକାଶ, ଯେ ମହାମାରୀ ସମୟରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି, ଯେତେବେଳେ 92 ଲକ୍ଷ ହିତାଧିକାରୀ ରହିଛନ୍ତି, ବିଦ୍ୟୁତ ଉପଭୋକ୍ତା ରହିଛନ୍ତି, ସେମାନଙ୍କ ପକେଟକୁ ବେଶ ବାଧୁଛି, ଯେତେବେଳେ 30 ପଇସା ବୃଦ୍ଧି କରାଯାଉଛି, ଲଗାତାର ଏପ୍ରିଲ ମାସରେ 2-2 ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଗଲା, କୋଟି ନା କୋଟି ଏହା ପ୍ରଭାବିତ କରୁଛି, ଯେଉଁଥିପାଇଁ ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଆଉ କହିଛି ଖୁବ୍ ଶୀଘ୍ର ରାଜ୍ୟ ସରକାର ଶ୍ୱେତପତ୍ର ଦିଅନ୍ତୁ। ଏହାରି ମଧ୍ୟରେ ପୁରା ରାଜ୍ୟବ୍ୟାପୀ ଯେତେ ସବୁ ବିଦ୍ୟୁତ କାର୍ଯ୍ୟାଳୟ ରହିଛି ଲୋକଙ୍କ ସମର୍ଥନରେ ବିଜେପି 1 ସପ୍ତାହ ଧରି ପ୍ରତିବାଦ କରିବ, ଆନ୍ଦୋଳନ କରିବ 14-20 ଜୁଲାଇ ପର୍ଯ୍ୟନ୍ତ। ତେବେ ସମୟ ସରିଛି, ଅର୍ଗସ୍ ଗ୍ରାଉଣ୍ଡ ଲାଇଭ୍ କୁ ଏଠି ରଖୁଛୁ, ନମସ୍କାର।